आरंभ करे ସାର୍ ମୁଁ କ'ଣ କହୁଥିଲି କି ସବୁ ଯାକ ମଦ ଦୋକାନ ଟେଣ୍ଡର ତ ଗଭର୍ଣ୍ଣମେଣ୍ଟ ଜଣକୁ ଦେଇଦେବନି ମୁଁ କେମିତି ଦେବି देबू ना देबुनी केमिति ସାର୍ କେମିତି ଦେବି देबी देउଳରେ ଯେମିତି ଦିଅନ୍ତି ତୁ ସେମିତି ଦେବୁ ସାର୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ହେଲେବୁ ତୁ ମତେ ବୁଝେଇବୁ ଆରେ ବୁଝା ବୁଝଉନୁ ସାର୍ ମୁଁ କ'ଣ କହୁଥିଲି କି ସେ ରାଜା ମହାନ୍ତି ଆଉ ବାଘା ମହାନ୍ତିଠୁ ମୁଁ 20 ଲକ୍ଷ 40 ଲକ୍ଷ ଆଣିଦେଇଛି ସେମାନଙ୍କୁ ଟେଣ୍ଡର ଦେବି ଦେଖିଲୁ ରାକା ଏ ପେଲେ ପୁଅ ସେମାନଙ୍କୁ ପଇସା ଦେଇଛି ହେଲା କିଛି ପଇସା ରଖିଛୁ ନା ଖର୍ଚ୍ଚ କରିଦେଇଛୁ ସାର୍ ମୁଁ ଖର୍ଚ୍ଚ କରିଦେଇଛି ହଉ ତୋ ପଇସା ମୁଁ ଦେବି କିନ୍ତୁ ସବୁ ଟେଣ୍ଡର ଯାକ ପୁନର୍ ହେବା ଦରକାର ଆଜ୍ଞା ଆଜ୍ଞା ଏ ଗପଟି ଶୋଇଲା ଫୁଲ ଗଛ ମଲା ପେଲେ ପୁଅ ବୋଇଲି କ'ଣ ଯାଉନୁ ଆରେ ଯା